ଫୁଲବାଣୀର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କ ଚର୍ଚ୍ଚା ଏବେ ଥମିଯାଇଛି। ହେଲେ ଏବେ ସାମ୍ନାକୁ ଆସିଛି ଆଉ ଗୋଟିଏ ଘଟଣା। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜନ୍ମ ହୋଇଛନ୍ତି ଏଭଳି ଏକ ଜାଁଳା ଶିଶୁକନ୍ୟା, ଯାହାଙ୍କର ହାର୍ଟ ହେଉଛି ଗୋଟିଏ, ହେଲେ ଦେହ ବା ଶରୀର ଦୁଇଟି। ଦୁଇଟି ଶରୀର ଯୋଡ଼ି ହୋଇ ରହିଛି। ଅବଶ୍ୟ ଏହି ଦୁଇ ଶିଶୁଙ୍କର ଅବସ୍ଥା ଗୁରୁତର ରହିଥିଲା, ଶେଷରେ ସେମାନେ ବଞ୍ଚିଲେ ନାହିଁ। ଶିଶୁ କନ୍ୟା ଦୁଇଟିର ଓଜନ 1 କେଜି 850 ଗ୍ରାମ ଥିଲା। 7 ମାସରେ ଜନ୍ମ ନେଇଥିଲେ। ଯେହେତୁ ହାର୍ଟ ଗୋଟିଏ ଥିଲା, ତେଣୁ ଠିକ୍ ଭାବେ ନିଶ୍ୱାସ ନେଇପାରୁନଥିଲେ। ସମ୍ବଲପୁର ଜିଲ୍ଲା ରେଙ୍ଗାଲିର ବିପିନ ସାହାଣୀଙ୍କ ସ୍ତ୍ରୀ ଏହି ଯୋଡ଼ା ଶରୀର ଶିଶୁ କନ୍ୟା ଜନ୍ମ ଦେଇଥିଲେ। ଶରୀରର ମୁଖ୍ୟ ଅଙ୍ଗ ପେଟ ପାଖରେ ଦୁଇ ଶିଶୁ କନ୍ୟା ଯୋଡ଼ି ହୋଇଥିବାରୁ ସେମାନଙ୍କ ଚିକିତ୍ସା ସୁବିଧା ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନଥିଲା। ତେଣୁକରି ସେମାନଙ୍କୁ କଟକ କିମ୍ବା ବୁର୍ଲା ଯିବା ପାଇଁ ଡାକ୍ତରଖାନା ପକ୍ଷରୁ କୁହାଯାଇଥିଲା। ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବେଳକୁ ବେଳ ଗୁରୁତର ହେଉଥିଲା। ତେବେ ସେମାନଙ୍କ ଜନ୍ମ ନର୍ମାଲରେ ହୋଇଥିଲା ବୋଲି ଡାକ୍ତରଖାନା ପକ୍ଷରୁ ସୂଚନା ମିଳିଛି। ଫାର୍ଷ୍ଟ ଅଫ୍ ପ୍ରିମେଚ୍ୟୁର୍, ସେକେଣ୍ଡ ତାର କନଜେନିଟାଲ୍ ଆନାମାଲିଜ୍, ଦୁଇଟା ଯାକ କଞ୍ଜଏଣ୍ଟ ହେଇକି ହେଇଛନ୍ତି। ତ ପ୍ରିମେଚ୍ୟୁରିଟି ପାଇଁ ତାପରେ ତାଙ୍କୁ ରିଫର୍ କରାଗଲା, ସେମାନେ ବୁଲା ବି ଗଲେ ନାହିଁ। ତ ମୋଟାଲି ତାର ଗୋଟେ ହାର୍ଟ ଅଛି, ଦୁଇ ଜଣଙ୍କ ଟେଷ୍ଟିଂ କରୁଛନ୍ତି, ଆଶା ନାହିଁ। ସେଟା ପ୍ରବାବ୍ଲି ତାକୁ ଦେଖିକି ଯାହା ଲାଗୁଛି 7 ମନ୍ଥ ଭଳିଆ ଲାଗୁଛି। ଆଚ୍ଛା ସାର୍, ଏମାନେ ଆଗରୁ କିଛି ଟେଷ୍ଟ ଫେଷ୍ଟ ଅଲ୍ଟ୍ରାସାଉଣ୍ଡ ସବୁ କିଛି ବୋଧେ କରିନଥିଲେ ଯାହା ଲାଗୁଛି? ଅଲ୍ଟ୍ରାସାଉଣ୍ଡ ତ କରିଥିଲେ ବୋଲି କହୁଛନ୍ତି, ତାଙ୍କ ରିପୋର୍ଟରୁ ଯାହା ଜଣାପଡ଼ୁଛି ତାଙ୍କ ସ୍କ୍ରିନ୍ ବୋଲି ଦିଆହେଇଥିଲା। ସମ୍ବଲପୁର ଜିଲ୍ଲାରେ ଏଭଳି ଯୋଡ଼ା ଶିଶୁ ଜନ୍ମ ପ୍ରଥମ ଘଟଣା ବୋଲି କୁହାଯାଉଛି। ସେପଟେ ଏହି ଜାଁଳା ପିଲାଙ୍କୁ ନେଇ ବାପା ମା ମଧ୍ୟ ଚିନ୍ତାରେ ଥିଲେ। ଅବଶ୍ୟ ଦୁନିଆରେ ଏଭଳି ପିଲା ଦୀର୍ଘ ଦିନ ଧରି ବଞ୍ଚି ରହିବାର ନଜିର ରହିଛି, ହେଲେ ଏମାନଙ୍କ ଜୀବନ ଏତେ ସହଜ ହୁଏ ନାହିଁ। ତେଣୁ ଜନ୍ମ ନେବାର କେଇ ଘଣ୍ଟା ଭିତରେ ହିଁ ସେମାନଙ୍କର ମୃତ୍ୟୁ ହୋଇଯାଇଛି। ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।